ଆପଣମାନେ ଯେତେ ଭଲ କାମ କଲା ପରେ ବି ଯଦି ଆପଣଙ୍କୁ କିଏ ଖରାପ କହୁଛି, ଆପଣଙ୍କୁ ଯଦି କିଏ ଭୁଲ ବୁଝୁଛି, ତାହେଲେ ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି ସାଙ୍ଗମାନେ। ସମୟ ହିଁ ତାଙ୍କୁ ଉତ୍ତର ଦେବ ଆପଣ ଠିକ୍ ନା ସେ ଠିକ୍। ଯେମିତି ସୂର୍ଯ୍ୟ ଅସ୍ତ ହେଲା ପରେ ଆକାଶର ରଙ୍ଗ ମଧ୍ୟ ଆପେ ଆପେ ବଦଳିଯାଏ, ଠିକ୍ ସେମିତି ଦୁଃଖ ସମୟରେ ଅତି ଆପଣାର ଭାବୁଥିବା ଲୋକମାନେ ମଧ୍ୟ ନିଜର ଠିକଣା ବଦଳାଇ ଦିଅନ୍ତି। ତେଣୁକରି ସାଙ୍ଗମାନେ ଆପଣ ଜମାରୁ ବି ମନ ଦୁଃଖ କରନ୍ତୁନି, କାରଣ ଦୁଃଖ ହେଉଛି କ୍ଷଣସ୍ଥାୟୀ ଆଉ ପରିବର୍ତ୍ତନଶୀଳ। ଦେଖିବେ ଆପଣ ଧୈର୍ଯ୍ୟ ଧରନ୍ତୁ, ସେହି ସୁଖ ଆସି ଆପଣଙ୍କ ପାଖରେ ଦିନେ ନା ଦିନେ ପହଞ୍ଚିବ। ଏପରି ନୁହେଁ ଯେ ଦୁଃଖ ସବୁବେଳେ ଲୁହରେ ଝଲକେ, ବେଳେବେଳେ ହସ ଭିତରେ ବି ଏମିତି ଯନ୍ତ୍ରଣା ଥାଏ ଯାହାକି ଦରଦୀ ବାନ୍ଧବମାନଙ୍କୁ ଠିକ୍ ଭାବରେ ମାଲୁମ ଥାଏ। ଯେତେଦିନ ପର୍ଯ୍ୟନ୍ତ ଆପଣ ସହି ଚାଲିଥିବେ, ଚୁପ୍ ଥିବେ, ସେତେଦିନ ପର୍ଯ୍ୟନ୍ତ ଆପଣ ଭଲ। ଆଉ ଯେଉଁଦିନ ଆପଣ ତାଙ୍କ ସାମ୍ନାରେ ଭଲ କଥାରେ ବି ଜବାବ ଦେଇଦିଅନ୍ତି ନା, ସେହି ଦିନ ହିଁ ଆପଣ ଖରାପ ହେଇଯିବେ। ହଁ, ସେହି ଦିନ ହିଁ ଆପଣ ଖରାପ ହେଇଯିବେ। ତେଣୁକରି ସାଙ୍ଗମାନେ ଆପଣମାନେ କାହାକୁ ଏମିତି କଥା କୁହନ୍ତୁନି ଯେଉଁଟାକି ଅନ୍ୟମାନଙ୍କ ମନକୁ କଷ୍ଟ ଦେବ, କି ଏମିତି କର୍ମ ବି କରନ୍ତୁନି ଯେଉଁଟା ତାଙ୍କ ହୃଦୟକୁ ବ୍ୟାଘାତ ସୃଷ୍ଟି କରିବ। ବାହାରେ ଗୋଟେ କଥା ଆଉ ଭିତରେ ଗୋଟେ କଥା କହୁଥିବା ଲୋକଙ୍କୁ ଜମାରୁ ବିଶ୍ୱାସ କରନ୍ତୁ ନାହିଁ ସାଙ୍ଗମାନେ, କାରଣ ସେମାନେ କେତେବେଳେ ଆପଣଙ୍କ ବିପଦ ସାଜିକି ଆସିବେ, ଏହା ନିରାଟ ସତ୍ୟ କଥା ଅଟେ। ମୋର ସାଙ୍ଗମାନେ ତୁମେ ନିଜକୁ ଏମିତି ଗଢ଼ି ଦିଅ ଯେ ତୁମକୁ ପାଇଥିବା ଲୋକ ତୁମର ବନ୍ଧୁତାକୁ ନେଇ ଗର୍ବ କରୁ ଏବଂ ଯିଏ ତୁମକୁ ହରାଇଥିବ ସିଏ ଅନୁତାପ କରୁ। ମୋର ସାଙ୍ଗମାନେ ମଣିଷର ବ୍ୟବହାର ହିଁ ଅନ୍ୟକୁ ଆକର୍ଷିତ କରିବାରେ ସହାୟକ ହୋଇଥାଏ। ତେଣୁକରି ସାଙ୍ଗମାନେ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଅନ୍ୟକୁ ଭଲ ବ୍ୟବହାର ଦିଅନ୍ତୁ, ଦେଖିବେ ଆପଣ ଜଣେ ଭଲ ମଣିଷ ହୋଇପାରିବେ।